आज आम आलोचना करवा +3 फर्स्ट ईयर एवं सेकेंड ईयर सोशियोलॉजी इलेक्टिव पेपर र गोटे मार्क प्रश्न एवं उत्तर। सिलेबस हेउछि यूनिट 4 सोशलाइजेशन एंड सोशल कंट्रोल, मीनिंग, डेफिनेशंस, stages of socialization process, agencies of socialization, social control, meaning, definitions, importance of social control, agencies of social control, formal and informal। ଯେଉଁ प्रक्रिया द्वारा एक जैविक प्राणी सामाजिक प्राणी रे परिणत होइथाय सेही प्रक्रिया को कौन कुहा जाय? उत्तर सामाजिकीकरण। सामाजिकीकरण एक केउ प्रक्रिया अटे? उत्तर शिक्षणीय सामाजिक। केउ प्रक्रिया व्यक्ति ठारे तार जन्म ठारू मृत्यु पर्यंत कार्यकारी होइथाय? उत्तर सामाजिकीकरण। सामाजिकीकरण प्रक्रिया कौनसी एक निर्दिष्ट वयस पर्यंत सीमित न रही डैश सारा कार्यकारी होइथाय? उत्तर जीवन सारा। डैश शिशुर सामाजिकीकरणर प्रथम तथा गुरुत्वपूर्ण संस्था अटे? उत्तर परिवार। सांगसाथी समूह डैश प्रक्रियार अन्य एक मुख्य निर्वाहक? उत्तर सामाजिकीकरण। सामाजिकीकरण प्रक्रिया एक डैश प्रक्रिया भावरे व्यक्तिर जन्म ठारू मृत्यु पर्यंत अविराम चली थाए? उत्तर निरवच्छिन्न। सामाजिकीकरणर माध्यम एवं जेउ माने सामाजिकीकरण करिथांती से मानंकु कौन कुहा जाय? उत्तर सामाजिकीकरणर निर्वाहक। केउ प्रक्रिया द्वारा केतेक सामाजिक बयस और व्यवहारर अंतकरण होइथाय? उत्तर सामाजिकीकरण। सामाजिकीकरण प्रक्रिया को मुख्यतः केतोटी भागरे विभक्त करा जाइथाय? उत्तर 4 भागरे। सामाजिकीकरणर प्रथम सोपान कौन अटे? उत्तर मौखिक स्तर। सामाजिकीकरणर द्वितीय सोपान केउ अवस्था को कुहा जाय? उत्तर शैशव अवस्था। सामाजिकीकरणर तृतीय सोपानर नाम कौन? उत्तर आड़ीपाल सोपान। सामाजिकीकरणर चतुर्थ सोपान को केउ अवस्था कुहा जाय? उत्तर किशोर अवस्था। सामाजिकीकरण कौन? उत्तर जेउ प्रक्रिया द्वारा एक जैविक प्राणी सामाजिक प्राणी रे परिचित होइथाय सेही प्रक्रिया को सामाजिकीकरण कुहा जाय। सामाजिकीकरणर एक माध्यम लेख? उत्तर परिवार। सामाजिकीकरणर माध्यम कौन? उत्तर सामाजिकीकरण प्रक्रिया एक निरवच्छिन्न प्रक्रिया भावरे व्यक्तिर जन्म ठारू मृत्यु पर्यंत अविराम चली थाए ताहाकू सामाजिकीकरणर माध्यम कुहा जाय। मौखिक स्तर केबेठारू आरंभ होइथाय? उत्तर जन्म ठारू। सामाजिकीकरणर मौखिक स्तर केते वर्ष पर्यंत चली थाए? उत्तर 1 वर्ष पर्यंत।
ସାମାଜିକୀକରଣର ଶୈଶବ ଅବସ୍ଥା କେଉଁ ବର୍ଷରୁ ଆରମ୍ଭ ହୋଇଥାଏ? ଉତ୍ତର ପ୍ରଥମ ବର୍ଷ। ସାମାଜିକୀକରଣର ଶୈଶବ ଅବସ୍ଥା କେଉଁ ବର୍ଷରେ ଶେଷ ହୋଇଥାଏ? ଉତ୍ତର ତୃତୀୟ ବର୍ଷ। ସାମାଜିକୀକରଣର ଆଡ଼ିପାଲ ସୋପାନ କେଉଁ ବର୍ଷଠାରୁ ଆରମ୍ଭ ହୋଇଥାଏ? ଉତ୍ତର ଚତୁର୍ଥ ବର୍ଷ। ସାମାଜିକୀକରଣର ଆଡ଼ିପାଲ ସୋପାନ କେଉଁ ପର୍ଯ୍ୟନ୍ତ ଚାଲିଥାଏ? ଉତ୍ତର 13 ବା 14 ବର୍ଷ ପର୍ଯ୍ୟନ୍ତ। ଆଡ଼ିପାଲ ସୋପାନରେ ବାଳକମାନଙ୍କଠାରେ କେଉଁ ଭାବନା ଦେଖାଯାଏ? ଉତ୍ତର ମାତୃରତି ଭାବନା। ଆଡ଼ିପାଲ ସୋପାନରେ ବାଳିକାମାନଙ୍କଠାରେ କେଉଁ ଭାବନା ଦେଖାଯାଏ? ଉତ୍ତର ପିତୃରତି ଭାବନା। କେଉଁ ସୋପାନରେ ମାତୃରତି ଭାବନା ଦେଖାଯାଏ? ଉତ୍ତର ଆଡ଼ିପାଲ ସୋପାନରେ। କେଉଁ ସୋପାନରେ ପିତୃରତି ଭାବନା ଦେଖାଯାଏ? ଉତ୍ତର ଆଡ଼ିପାଲ ସୋପାନରେ। ସାମାଜିକୀକରଣର କେଉଁ ସୋପାନରୁ ଯୌବନ ଆରମ୍ଭ ହୁଏ? ଉତ୍ତର କିଶୋର ଅବସ୍ଥା। ସାମାଜିକ ନିୟନ୍ତ୍ରଣର ଅର୍ଥ କ'ଣ? ବ୍ୟକ୍ତିର ସମୂହ ଦ୍ୱାରା ସ୍ୱୀକୃତ ପ୍ରଣାଳୀରେ ବ୍ୟବହାର କରିବା ପାଇଁ ବାଧ୍ୟ କରିବା ସାମାଜିକ ନିୟନ୍ତ୍ରଣ ଅଟେ। ସାମାଜିକ ନିୟନ୍ତ୍ରଣର ଦୁଇଟି ମାଧ୍ୟମ ଲେଖ। ଉତ୍ତର ଔପଚାରିକ ସାମାଜିକ ନିୟନ୍ତ୍ରଣ ଏବଂ ଅନୌପଚାରିକ ସାମାଜିକ ନିୟନ୍ତ୍ରଣ। ଔପଚାରିକ ସାମାଜିକ ନିୟନ୍ତ୍ରଣ କ'ଣ? ସମାଜରେ ଯେଉଁ ନିୟନ୍ତ୍ରଣକୁ ସୁବ୍ୟବସ୍ଥିତ ଏବଂ ସୁନିଶ୍ଚିତ ତଥା ଇଚ୍ଛାକୃତ ଭାବରେ ସୃଷ୍ଟି କରାଯାଇ ବ୍ୟକ୍ତି ଉପରେ ପ୍ରୟୋଗ କରାଯାଇଥାଏ ତାହାକୁ ଔପଚାରିକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ଔପଚାରିକ ସାମାଜିକ ନିୟନ୍ତ୍ରଣର ଦୁଇଟି ଉଦାହରଣ ଦିଅ। ଉତ୍ତର ଆଇନ ଓ ପୋଲିସ। ଅନୌପଚାରିକ ସାମାଜିକ ନିୟନ୍ତ୍ରଣ କ'ଣ? ସମାଜରେ ଯେଉଁ ନିୟନ୍ତ୍ରଣକୁ ସୁବ୍ୟବସ୍ଥିତ ଏବଂ ସୁନିଶ୍ଚିତ ତଥା ଇଚ୍ଛାକୃତ ଭାବରେ ସୃଷ୍ଟି କରାଯାଇନଥାଏ ମାତ୍ର ବ୍ୟକ୍ତି ଉପରେ ପ୍ରୟୋଗ କରାଯାଇଥାଏ ତାହାକୁ ଅନୌପଚାରିକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ଅନୌପଚାରିକ ସାମାଜିକ ନିୟନ୍ତ୍ରଣର ଦୁଇଟି ଉଦାହରଣ ଦିଅ। ଉତ୍ତର ପ୍ରଥା ଓ ପରମ୍ପରା। ସାମାଜିକ ନିୟନ୍ତ୍ରଣର ଦୁଇଟି ମାଧ୍ୟମ ଦର୍ଶାଅ। ଉତ୍ତର ପରିବାର ଓ ପଡ଼ୋଶୀ। କିଏ ପ୍ରଥମ ଥର ପାଇଁ ସାମାଜିକ ନିୟନ୍ତ୍ରଣ ଶବ୍ଦର ବ୍ୟବହାର କରିଥିଲେ? ଉତ୍ତର ସ୍ମଲ୍ ଏବଂ ଭିନସେଣ୍ଟ 1894 ମସିହାରେ। ସାମାଜିକ ନିୟନ୍ତ୍ରଣ ସମ୍ପ୍ରତ୍ୟୟଟିକୁ ସର୍ବପ୍ରଥମେ କିଏ ବ୍ୟାଖ୍ୟା କରିଥିଲେ? ଉତ୍ତର E.A. ରୋସ୍। ସାମାଜିକ ନିୟନ୍ତ୍ରଣ ଶବ୍ଦଟିକୁ E.A. ରୋସ୍ ସର୍ବପ୍ରଥମେ ତାଙ୍କର କେଉଁ ପୁସ୍ତକରେ ଉଲ୍ଲେଖ କରିଥିଲେ? ଉତ୍ତର ସୋସିଆଲ କଣ୍ଟ୍ରୋଲ। ସାମାଜିକ ନିୟନ୍ତ୍ରଣକୁ ସାଧାରଣତଃ କ'ଣ ଭାବେ ବର୍ଣ୍ଣନା କରାଯାଇଥାଏ? ଉତ୍ତର ପ୍ରଭାବ। ସାମାଜିକ ନିୟନ୍ତ୍ରଣର ଏକ ଗୁରୁତ୍ୱକୁ ଦର୍ଶାଅ। ଉତ୍ତର ସାମାଜିକ ସଂହତି ପ୍ରତିଷ୍ଠା ବା ବ୍ୟକ୍ତିମାନଙ୍କର ବ୍ୟବହାରକୁ ନିୟନ୍ତ୍ରଣ। କେଉଁ ମସିହାରେ ସାମାଜିକ ନିୟନ୍ତ୍ରଣ ଶବ୍ଦଟି ସୃଷ୍ଟି ହୋଇଛି? ଉତ୍ତର 1894 ମସିହା। କେଉଁ ମସିହାରେ E.A. ରୋସ୍ ସାମାଜିକ ନିୟନ୍ତ୍ରଣ ନାମକ ପୁସ୍ତକ ରଚନା କରିଥିଲେ? ଉତ୍ତର 1901 ମସିହାରେ। E.A. ରୋସ୍ କେଉଁ ଦେଶର ସମାଜ ବିଜ୍ଞାନୀ? ଉତ୍ତର ଆମେରିକାର ସମାଜ ବିଜ୍ଞାନୀ।
ଗୋଟିଏ ସକାରାତ୍ମକ ସାମାଜିକ ନିୟନ୍ତ୍ରଣକୁ ଦର୍ଶାଅ। ଉତ୍ତର ଲୋକ ନିୟମ ବା ମୂଲ୍ୟବୋଧ। ଗୋଟିଏ ନକାରାତ୍ମକ ସାମାଜିକ ନିୟନ୍ତ୍ରଣକୁ ଦର୍ଶାଅ। ଉତ୍ତର ଦଣ୍ଡ। ସାମାଜିକ ନିୟନ୍ତ୍ରଣର ଏକ ଔନପଚାରିକ ମାଧ୍ୟମ ଦର୍ଶାଅ। ଉତ୍ତର ବିଶ୍ୱାସ ବ୍ୟବସ୍ଥା ବା ପ୍ରଥା ବା ଲୋକ ନିୟମ। ସାମାଜିକ ନିୟନ୍ତ୍ରଣର ଏକ ଔପଚାରିକ ମାଧ୍ୟମ ଦର୍ଶାଅ। ଉତ୍ତର ଶିକ୍ଷା ବା ଆଇନ। ଲୋକରୀତି ସାମାଜିକ ନିୟନ୍ତ୍ରଣର କେଉଁ ପ୍ରକାର ମାଧ୍ୟମ ଅଟେ? ଉତ୍ତର ଔନପଚାରିକ। ଆଇନ ସାମାଜିକ ନିୟନ୍ତ୍ରଣର କେଉଁ ପ୍ରକାର ମାଧ୍ୟମ ଅଟେ? ଉତ୍ତର ଔପଚାରିକ। ଧର୍ମକୁ ସାମାଜିକ ନିୟନ୍ତ୍ରଣର କେଉଁ ପ୍ରକାର ମାଧ୍ୟମ ଭାବେ ବିବେଚନା କରାଯାଏ? ଉତ୍ତର ଔନପଚାରିକ। ଆଇନ ସାମାଜିକ ନିୟନ୍ତ୍ରଣର ଏକ କି ପ୍ରକାର ସାଧନ ବା ମାଧ୍ୟମ? ଉତ୍ତର ଔପଚାରିକ। କିଏ ସାମାଜିକ ନିୟନ୍ତ୍ରଣର ଔପଚାରିକ ଓ ଔନପଚାରିକର ପ୍ରକାର ପ୍ରଦାନ କରିଛନ୍ତି? ଉତ୍ତର E.A. ରୋସ୍। ଅସମ୍ପୂର୍ଣ୍ଣ ସାମାଜିକୀକରଣ ପାଇଁ ସାମାଜିକ ନିୟନ୍ତ୍ରଣ ଏକ ସଂଶୋଧନ। ସାମାଜିକ ନିୟନ୍ତ୍ରଣର ଏହି ସଂଜ୍ଞା କିଏ ଦେଇଛନ୍ତି? ଉତ୍ତର ଲାପିୟର। ସକାରାତ୍ମକ ଓ ନକାରାତ୍ମକ ସାମାଜିକ ନିୟନ୍ତ୍ରଣର ପ୍ରକାର କିଏ ଦେଇଛନ୍ତି? ଉତ୍ତର କିମ୍ବଲ ୟଙ୍ଗ। ପ୍ରତ୍ୟକ୍ଷ ଓ ପରୋକ୍ଷ ସାମାଜିକ ନିୟନ୍ତ୍ରଣର ପ୍ରକାର କିଏ ଦେଇଛନ୍ତି? ଉତ୍ତର କାର୍ଲ ମାନହିମ୍। ସରଳ ସମାଜରେ କି ପ୍ରକାର ସାମାଜିକ ନିୟନ୍ତ୍ରଣ ଦେଖାଯାଏ? ଉତ୍ତର ଔନପଚାରିକ। ପ୍ରାଥମିକ ସମୂହରେ କେଉଁ ପ୍ରକାର ସାମାଜିକ ନିୟନ୍ତ୍ରଣ ଦେଖାଯାଏ? ଉତ୍ତର ଔନପଚାରିକ। ଗୌଣ ସମୂହରେ କେଉଁ ପ୍ରକାର ସାମାଜିକ ନିୟନ୍ତ୍ରଣ ଦେଖାଯାଏ? ଉତ୍ତର ଔପଚାରିକ। ଲାପିୟର ସାମାଜିକ ନିୟନ୍ତ୍ରଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର 2 ଭାଗରେ। E.A. ରୋସ୍ ସାମାଜିକ ନିୟନ୍ତ୍ରଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର 2 ଭାଗରେ।